କୁଆଡେ ଗଲା ସିଏ? ନାଇଁ ଚାରିଟା ଦୋକାନ ବୁଲିକି ଆସିଲାଣି ଏପର୍ଯ୍ୟନ୍ତ ଚେଞ୍ଜ କୋଉଠି ମିଳୁନି। ସବୁ ତ ଅନଲାଇନ ରହିଲା ଚେଞ୍ଜ କୋଉଠି ଆସିବ? ହଉ ଚାଲ ଟିକେ ଆଗରେ ଆଗରେ ଦେଖିବା ଚାଲ। ଦେଖିବା ଆଗରେ ଚାଲ। ଚାଲ ସେଠି ଜଣେ କିଏ ବଇଛି ଦେଖିଲେ ତାଙ୍କ ସାଙ୍ଗ ପାଖରେ ଦେଖିବା ଆଉ। ହଁ ଚାଲ ଚାଲ। ଚାଲ। ଭାଇ 500 ଚେଞ୍ଜ ହବ କି? ଗୁଡାଏ ଦୋକାନ ବୁଲିଲାଣି ଚେଞ୍ଜ ଟିକେ ମିଳୁନି। ହଁ ହବ ଦଉନ 500 ଟଙ୍କା ଟି ଦିଅ ହବ ଦିଅ। ଆଉ ଭଲ ହେଲା ଭାଇ ବୁଲି ବୁଲି ଦୋକାନ ପୁରା ଦିଅ ହବ ବାପା। ଭାଇ 500 ଟଙ୍କା ଚେଞ୍ଜ ହବ କି? ହଁ ଆରେ କାହିଁ କିଏ କୋଉଠି କିରେ? ଆରେ ଭାଇ କାହାକୁ କହୁଛ? ଆରେ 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 ଭାଇ ହେଲା ହେଲା ଆରେ ନାଇଲି କଣ ବେ? ତୋରି ପାଇଁ ମୋ ପଇସା